ଭାରତ ଶକ୍ତିଶାଳୀ ଦେଶମାନଙ୍କୁ ନତଶିର କରିଦେଉଛି। କେତେକ ଐତିହାସିକ ଓ ଆଧୁନିକ ପରିପ୍ରେକ୍ଷ୍ୟରେ ବ୍ୟାଖ୍ୟା କରାଯାଇପାରେ, ଯେଉଁଠାରେ ଭାରତ ତାହାର ସକ୍ଷମତା, ଦୃଢ଼ତା କିମ୍ବା ଗ୍ଲୋବାଲ ମଞ୍ଚରେ ପ୍ରଭାବକୁ ପ୍ରଦର୍ଶନ କରିଛି। ଏହାର 5ଟି ଉଦାହରଣ ମାଧ୍ୟମରେ ଜାଣିବା। ଅର୍ଥନୈତିକ ବୃଦ୍ଧି ଓ ଗ୍ଲୋବାଲ ପ୍ରଭାବ। 20ତମ ଶତାବ୍ଦୀର ଶେଷ ଓ 21ତମ ଶତାବ୍ଦୀର ଆରମ୍ଭରେ ଭାରତର ତୀବ୍ର ଅର୍ଥନୈତିକ ବୃଦ୍ଧି ଏହାକୁ ବିଶ୍ୱର ସବୁଠାରୁ ବଡ଼ ଅର୍ଥନୈତିକ ବ୍ୟବସ୍ଥାର ମଧ୍ୟରେ ଗଣାଇଥିଲା। ଏହି ବୃଦ୍ଧି ଭାରତକୁ ବିଶ୍ୱ ବ୍ୟବସାୟ ଓ ଆନ୍ତର୍ଜାତିକ ରାଜନୈତିକ ମଞ୍ଚରେ ଗୁରୁତ୍ୱ ଦେଇଛି, ଯେଉଁଥିରେ ଏହା ପାରମ୍ପରିକ ସୁପର ପାୱାରମାନଙ୍କ ସହିତ ଠିକ୍ ସ୍ଥାନରେ ଛିଡ଼ା ହୋଇଛି। ଯେମିତି G20 ମଞ୍ଚରେ ଭାରତର ପ୍ରଭାବ, ଯେଉଁଠାରେ ଏହା ବିଶ୍ୱ ଅର୍ଥନୈତିକ ନୀତିମାନଙ୍କର ଗଠନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଏ, ଏହାର ଅର୍ଥନୈତିକ ସାମର୍ଥ୍ୟକୁ ପ୍ରଦର୍ଶନ କରେ। ନ୍ୟୁକ୍ଲିୟର କ୍ଷମତା। 1974 ମସିହାରେ ଭାରତର ପ୍ରଥମ ସଫଳ ନ୍ୟୁକ୍ଲିୟର ପରୀକ୍ଷା ସହ ଭାରତ ନ୍ୟୁକ୍ଲିୟର କ୍ଲବରେ ପ୍ରବେଶ କରିଥିଲା, ଯାହା ଏକ ଦୃଢ଼ ଅଭିବ୍ୟକ୍ତି ଥିଲା ତାହାର ସାର୍ବଭୌମତ୍ୱ ଓ ପ୍ରଯୁକ୍ତିଗତ କ୍ଷମତା, ଯାହା ପରମ୍ପରାଗତ ସୁପର ପାୱାରମାନଙ୍କ ଦ୍ୱାରା ଶାସିତ ଥିବା ଗ୍ଲୋବାଲ ନ୍ୟୁକ୍ଲିୟର ଭାରସାମ୍ୟକୁ ଚ୍ୟାଲେଞ୍ଜ କରିଥିଲା। ଉଦାହରଣ ଦେଖିବାକୁ ଗଲେ, ଆରମ୍ଭରେ ନିୟମ ଓ ଆନ୍ତର୍ଜାତୀୟ ଚାପ ସତ୍ତ୍ୱେ ମଧ୍ୟ ଭାରତ ତାହାର ନ୍ୟୁକ୍ଲିୟର କାର୍ଯ୍ୟକ୍ରମକୁ ଜାରି ରଖିଥିଲା, ଯାହାର ସର୍ବସାଧାରଣ ପରିଣତି 1998 ମସିହାରେ ପୋଖରାନ-2 ପରୀକ୍ଷାରେ ହୋଇଥିଲା, ଯାହାପରେ ଏହାକୁ ଏକ ଡିଫ୍ୟାକ୍ଟୋ ନ୍ୟୁକ୍ଲିୟର ଅସ୍ତ୍ର ରାଷ୍ଟ୍ର ଭାବେ ମାନ୍ୟତା ମିଳିଥିଲା। ଅନ୍ତରୀକ୍ଷ ସଫଳତା। ଭାରତୀୟ ଅନ୍ତରୀକ୍ଷ ଅନୁସନ୍ଧାନ ସଂଗଠନ ଇସ୍ରୋ ଅନ୍ତରୀକ୍ଷ ଅନ୍ୱେଷଣରେ ଗୁରୁତ୍ୱପୂର୍ଣ୍ଣ ମାଇଲଫଳକ ପ୍ରାପ୍ତ କରିଛି, ଯାହା ଅନ୍ତରୀକ୍ଷବର୍ତ୍ତୀ ସୁପର ପାୱାରମାନଙ୍କ ଆଧିପତ୍ୟକୁ ଚ୍ୟାଲେଞ୍ଜ କରିଛି। ଉଦାହରଣ ଦେଖିବାକୁ ଗଲେ, 2014 ମସିହାରେ ଭାରତର ମାର୍ସ ଅର୍ବିଟର ମିଶନ ବା ମଙ୍ଗଳଯାନ ଭାରତକୁ ପ୍ରଥମ ଆସିଆନ ଦେଶ ଭାବେ ମଙ୍ଗଳର ଭିତରକୁ ପ୍ରବେଶ କରିବାର ସାର୍ଥକତା ଅର୍ଜନ କରିଥିଲା ଓ ଏହାକୁ ସମସ୍ତେ ଦେଖିଥିଲେ। ଆଗକୁ ଚାଲିଥିବା ଚନ୍ଦ୍ରଯାନ ମିଶନର ସଫଳତା ଭାରତର ଅନ୍ତରୀକ୍ଷ କ୍ଷମତାକୁ ଆହୁରି ସ୍ଥାନୀୟ କରିଛି। ଅନ୍ତର୍ଜାତୀୟ ରାଜନୈତିକ ରଣନୀତି ଓ ନନ୍ ଆଲାଇନ୍ଡ ମୁଭମେଣ୍ଟ। ଶୀତ ଯୁଦ୍ଧ ସମୟରେ ଭାରତ ଜବାହରଲାଲ ନେହେରୁ ଭଳି ନେତାମାନଙ୍କ ଅଧୀନରେ ନନ୍ ଆଲାଇନ୍ଡ ମୁଭମେଣ୍ଟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା, ଯାହା ଯୁକ୍ତରାଷ୍ଟ୍ର ଓ ସୋଭିଏତ ସଂଘର ସହିତ ଯୋଡ଼ା ହୋଇନଥିବା ଦେଶମାନଙ୍କ ପାଇଁ ଏକ ପ୍ଲାଟଫର୍ମ ପ୍ରଦାନ କରିଥିଲା। ସେମିତି ଦେଖିବାକୁ ଗଲେ, ନାମରେ ଭାରତର ନେତୃତ୍ୱ ଏହାକୁ ଶୀତଳ ଯୁଦ୍ଧର ଜଟିଳ ଭୌଗୋଳିକ ନୀତିକୁ ସୁପର ପାୱାର ଦ୍ୱାରା ଅଧୀନ ନ କରି ବିଶ୍ୱବ୍ୟାପୀ ଏହାର ସାର୍ବଭୌମତ୍ୱ ତଥା ପ୍ରଭାବ। ସାଂସ୍କୃତିକ ଓ ସଫ୍ଟ ପାୱାର। ଭାରତର ସାଂସ୍କୃତିକ ପ୍ରଭାବ ବିଶ୍ୱଭରରେ ବ୍ୟାପିଛି, ଯାହା ବଲିଉଡ ଠାରୁ ଆରମ୍ଭ କରି ଯୋଗ ପର୍ଯ୍ୟନ୍ତ ଯାଇଥାଏ। ଏହା ଲୋକମାନଙ୍କ ଧାରଣାକୁ ଗଢ଼ିଥାଏ ଓ ଭାରତର ସଫ୍ଟ ପାୱାରକୁ ସୁଦୃଢ଼ କରିଥାଏ। ଭାରତୀୟ ସଂସ୍କୃତି ଓ ଦର୍ଶନର ପ୍ରସାର, ବିଶେଷତଃ ଯୋଗ ଓ ଧ୍ୟାନର ଗ୍ଲୋବାଲ ପ୍ରସିଦ୍ଧି ମାଧ୍ୟମରେ ଭାରତକୁ ଏକ ସାଂସ୍କୃତିକ ସୁପର ପାୱାର ଭାବରେ ପରିଣତ କରିଛି, ଯାହା ବିଶ୍ୱର ଅନେକ ଦେଶରେ ଯଥା ଯୁକ୍ତରାଷ୍ଟ୍ରରେ ମିଳିତ ଲୋକମାନଙ୍କ ମନକୁ ପ୍ରଭାବିତ କରୁଛି। ଏହି ଉଦାହରଣଗୁଡ଼ିକ ବର୍ଣ୍ଣନା କରେ ଯେ ଭାରତ କିପରି ବିଭିନ୍ନ ଉପାୟରେ ବିଶ୍ୱର ମହାଶକ୍ତି ଦେଶ ସହିତ ଠିଆ ହେବାର କ୍ଷମତା ପ୍ରଦର୍ଶନ କରି ବିଶ୍ୱ ସ୍ତରରେ ଏହାର ପ୍ରଭାବକୁ ଦର୍ଶାଇଲା।